एगुड़िक सब देखिले आमर लोक मैंने गोटे इंटरनेशनल ब्रांड बन पारे ये तो कथा ना आम लोक मैंने बन पारे ये गोटे भल गोटे बनी आगे नापी गोटे इको सिस्टम या बिजनेस फ्रेंडली आटमोसफियर तैयारी पड़ो ओडा गोटे टाइम आसला लेवल टू लेवल थ्री को नापी पड़ो ओडिया लोक मैंने जितकी बाहर ओडार जितकी जियोग्राफिकल आडभेज अच्छे ओडार जितकी जियोग्राफिकल आडभेज अच्छे यहाँ आम गोटे महाप्रभु आशीर्वाद बोले मानवा दरकार आम ଭାରତ ଭିତରେ ଯୋଉ ଚାରି ପାଞ୍ଚଟା ଅଞ୍ଚଳ ତାର ଆଡଭାଣ୍ଟେଜ ପୋଜିସନ କରିବେ ସେଟା ହେଲା ଓଡ଼ିଶା ତାର ଗୋଟେ ଆଉ ଓଡ଼ିଶାର ଉପକୂଳ ଅଞ୍ଚଳ ତା ଭିତରେ ସବୁ ପୁରୀ ତାର ପ୍ରମୁଖ ଓଡ଼ିଶା ସରକାର ନିଶ୍ଚିତ ସହଯୋଗୀ ହେବେ ଭାରତ ସରକାର ସାଙ୍ଗରେ ଏବେ ଏବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରାସ୍ତା ବିଭାଗ ମନ୍ତ୍ରୀ ଯାଇଥିଲେ ନୀତିନ ଗଡ଼କରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ମୋତେ ସେମାନେ ସେଠୁ ଆସିଲା ପରେ ତାଙ୍କର ଯେଉଁ ସବୁ ଆଲୋଚନା ହେଲା ତାର କଳ୍ପନା ମଧ୍ୟ ବୁଝାଉଥିଲେ ଓଡ଼ିଶାର ବିଜନେସ ଫ୍ରେଣ୍ଡଲି ସୋସିଆଲ ଫ୍ରେଣ୍ଡଲି ଇନଫ୍ରାଷ୍ଟ୍ରକ୍ଚର ପ୍ରାୟୋରିଟି ରହିବ ଏୟାରପୋର୍ଟ ହଉ ରୋଡ଼ୱେଜ୍ ହଉ ୱାଟରୱେଜ୍ ହଉ ପୋର୍ଟ ହଉ ଇ ୱେଜ୍ ହଉ ଏସବୁ ଗୁଡ଼ିକୁ ବଢ଼େଇବା ପର୍ଯ୍ୟଟନ ଆମ ରାଜ୍ୟରେ ଯୁବକମାନଙ୍କୁ ରୋଜଗାର ଉପଲବ୍ଧ କରାଇବାରେ ଆଉ ଆତ୍ମବିଶ୍ୱାସ ବଢ଼େଇବାରେ ବହୁତ ସହାୟକ ହେବ ସରକାର ଆପଣମାନଙ୍କର ସହଯୋଗରେ ବନିଛି ନୂଆ ସରକାର ମୁଁ ଭାବୁଛି ମୁଁ ବି ସରକାରରେ ବି କେବେ ନୂଆ ବି ଥିଲି କିନ୍ତୁ ଭଉଣୀ ପ୍ରଭାତୀ ପରିଡ଼ା ଭଲ ଗୋଟେ କ୍ୟାଣ୍ଡିଡେଟ୍ ଆଡମିଟ୍ କଲେ ତାଙ୍କ ବିଭାଗ ସମ୍ପର୍କରେ ଯେ ମୁଁ ନୂଆ ବହୁତ କଥା ମୁଁ ଜାଣିନି ମୋତେ ଲାଗିଲେ ସେ ଜାଣିନାହାନ୍ତି ସେ କହିଲେ ମୋର ନିମାପଡ଼ାରେ କିଛି ନାହିଁ ନିମାପଡ଼ାରେ ଯେଉଁ ଜିନିଷ ଅଛି କାହା ପାଖରେ ନାହିଁ ନିମାପଡ଼ାରେ ଛେନା ଛେଲି ଅଛି ନିମାପଡ଼ାରେ ଛେନା ଛେନା ଛେଲି ଯଦି ବ୍ୟାନ୍ କରିବା ଇଏ ରସଗୋଲାକୁ ବି କାଟିବ ରସଗୋଲା ଗୋଟେ କେତେ ଡିବେଟ୍ ହେଲା କେତେ ମିଡ଼ିଆ ସ୍ପେସ୍ ହେଲା କେତେ ଇଣ୍ଟେଲେକ୍ଚୁଆଲ୍ ଡିସ୍କୋର୍ସ ସେତେବେଳେ ହେଲା ଆମେ ରସଗୋଲା ଓଡ଼ିଆଙ୍କର ବୋଲି ଭାବିଲେ ସବୁ ଜାଗାରେ ପ୍ରୋଭିନ୍ସିଆଲ ମୁଁ ମୋର ଦଳର ସରକାର ତରଫରୁ ଓଡ଼ିଶାର ସମ୍ମାନନୀୟ ନାଗରିକମାନଙ୍କ ପାଖରେ ଗୋଟେ କଥା ସ୍ୱୀକାର କରୁଛି ଆମ ବନ୍ଧୁମାନେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ସ୍ୱୀକାର କରା କେବେ ସୁନ୍ଦରଙ୍କ ଭଳିଆ ଜଣେ ହିଁ ବୋଧେ କେବଳ ଆମର ମାନେ ପୁରୁଣା ମନ୍ତ୍ରୀ ଅଛନ୍ତି ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପୁରା ଟିମ୍ ନୂଆରେ ଆଡ଼ଭାଣ୍ଟେଜ୍ ଥାଏ ମୁଁ ନୂଆରେ ମୋତେ ନରେନ୍ଦ୍ର ମୋଦୀ ଭରସା କଲେ ମୁଁ ଓଡ଼ିଆ ଲୋକମାନଙ୍କ ମୁଣ୍ଡ କେବେ ତଳେ ନୁହେନି ଯେତିକି ଆମେ ପାରିଛ ଏ ନୂଆ ସରକାର ମୁଁ ତ ଦଶ କହିଲେ ପ୍ରଭାତ ବା ପଚାଶ ପଳେଇଲେ ମୁଁ ତ କହିଥିଲି ଦଶଟା ଖଣ୍ଡ ହୋଟେଲ ବନେଇବା ପାଇଁ ପଡ଼ିବ କ୍ୱାଲିଟି ହୋଟେଲ ଦଶଟା ଖଣ୍ଡ ବନେଇବା ପାଇଁ ପଡ଼ିବ ସେ ପଚାଶ ଯାକେ ପଳେଇବେ ଏଇଟା ହିଁ ଭଲ ସ୍ପିଡ୍ ଯେ ମତେ କେବି ସିଂହ କହୁଥିଲେ ଯେ ତାଙ୍କୁ ଗୋଟେ କିଏ ଭଲ ଗ୍ରୁପ୍ ଆସିକି ଆପ୍ରୋଚ୍ କରିଦେଲେ ବୋଲି ଭଲ ଗ୍ରୁପ୍ ଏଠି ବସିଥିବା ପ୍ଲଟରେ ସମସ୍ତଙ୍କ ଟାଇ ଅପ୍ କରିଦେବେ ସମସ୍ତଙ୍କ ପାଖରେ ପଚାଶ ଷାଠିଏ ଏକର ମୁଁ ହଜାର ଜଣଙ୍କ ପାଖରେ ପଚାଶ ଷାଠିଏ ଏକରରୁ ଅଧିକା ଭଲ ଭଲ ଲ୍ୟାଣ୍ଡ ମାର୍କ ଅଛି ଯେ ନାହିଁ ଯଦି କରିବ ନା ରାଜୀବଙ୍କୁ ପରାମର୍ଶ ଦିଅନ୍ତୁ ସମସ୍ତଙ୍କୁ ଲ୍ୟାଣ୍ଡ ମାର୍କ ବନାନ୍ତୁ ଓଡ଼ିଶାକୁ ଉଦ୍ୟମୀ ବନେଇବା ଓଡ଼ିଶା ଗୋଟେ ନାହିଁ ବାଛ ଓଡ଼ିଶାକୁ ଶିଳ୍ପ ବଢ଼େଇବା ଓଡ଼ିଶାରେ ରୋଜଗାର ବଢ଼େଇବା ଆଉ ଶିଳ୍ପର ଅର୍ଥ ନୁହେଁ ଯେଉଁ ଆମ ରାଜ୍ୟରେ ଥିବା ଖଣି ଖଦାନର ଜିନିଷକୁ ଲିଟିଲ ଭାଲ୍ୟୁଏସନ୍ କରି ପଠେଇବା ମୁଁ ହସ୍ପିଟାଲିଟି ସେକ୍ଟର ଆଉ ସର୍ଭିସ ଇଣ୍ଡଷ୍ଟ୍ରି ଏ ଦୁଇଟା ଆମେ ଜୋଡ଼ୁଛୁ ଆଜି ସକାଳେ ଗୋଟେ ନ୍ୟୁଜ୍ ପଢ଼ୁଥିଲି ଯେ ଗତକାଲି ଆମର ଆଇଟି ମିନିଷ୍ଟର ଯିଏ ଓଡ଼ିଶା ରବି କହିଲେ ଚଳିବ ଅଶ୍ୱିନୀ ବୈଷ୍ଣବ ଗୋଟେ ବଡ଼ ସେମି କଣ୍ଡକ୍ଟର ଗ୍ରୁପ୍ ସାଙ୍ଗେ ଭେଟିଥିଲେ ତାଙ୍କର ମୋର ସେମି କଣ୍ଡକ୍ଟରର ଦୁଇଟା ର ମେଟେରିଆଲ ଗୋଟେ ର ମେଟେରିଆଲ ହେଲା କ୍ଲିନ୍ ୱାଟର ମୁଁ ଭାବୁଛି ଭାରତ ବର୍ଷରେ ଓଡ଼ିଶାରୁ କ୍ଲିନ୍ ୱାଟର ଆଉ ପଡ଼ିନଥିବ କ୍ଲିନ୍ ୱାଟର ଆଉ ଇଣ୍ଟେଲେକ୍ଚୁଆଲ ଫୁଡ୍ ଓଡ଼ିଶାକୁ ଆମକୁ ଯେ ନେକ୍ସଟ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ପଡ଼ିବ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ନୂଆ ଲେବରକୁ ନେବା ପାଇଁ ପଡ଼ିବ ପୁଣି ଆଉ ଥରେ ଡକ୍ଟର ଜେ କେ ମହାନ୍ତି
ତାଙ୍କର ଏଣ୍ଟାୟାର ଗ୍ରୁପ ଆଉ ଆପଣ ସମସ୍ତଙ୍କୁ ଓଡ଼ିଶା ପାଇଁ ଗୋଟେ ନୂଆ ଆସେଟ୍ କ୍ରିଏଟ୍ କରିଥିବାରୁ ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।